ଓମ୍ ସାଇରାମ, ଜୟ ସାଇରାମ। ବାବାଙ୍କୁ ମୋର କୋଟି କୋଟି ପ୍ରଣାମ। ସବୁ ସାଇ ଡିଭୋଟିଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟିଏ ବାବାଙ୍କର ସୁନ୍ଦର ଅନୁଭୂତି କହିବି। ଦର୍ଶନ କେମିତି ବାବା, କେତେ ଭଳି ରୂପରେ ବାବା ଦର୍ଶନ ଦିଅନ୍ତି। ମୁଁ ମୋ କଥା କହୁଛି, ଆପଣମାନେ ତ ମୋତେ କହିବେ। ଆପଣ ଯଦି ସେମିତି ବାବାଙ୍କ ଅନୁଭୂତି କିଛି ପାଇଛନ୍ତି, ମେସେଜ କରିବେ, ମୁଁ ବି ଆପଣଙ୍କ କଥା ସେୟାର କରିପାରିବି। ଏମିତି ଦିନେ ସ୍ୱପ୍ନ ମୁଁ ସବୁବେଳେ ଦେଖିଥାଏ ବାବାଙ୍କୁ। ବାବାଙ୍କର ଆପଣ ଜାଣିଛନ୍ତି, ମୁଁ ସବୁବେଳେ ଭଜନ ବାବାଙ୍କର ଗାଇବାକୁ ଭଲ ଲାଗିଥାଏ ମୋତେ। ମୁଁ ସବୁବେଳେ ରାତିରେ ଶୋଇବା ବେଳେ ଭଜନ ଗାଇକିରି ଶୋଇଥାଏ, ଭଜନ ଗାଇଥାଏ, ଶ୍ଲୋକ ଟିକେ କିଛି ପଢ଼ିଥାଏ। ଯଦି ସେମିତି କିଛି ନହେଲା, ଖାଲି ବାବାଙ୍କୁ ବାବା ପ୍ରଣାମ ବୋଲି ଏମିତି ଜଣେଇକି ମୁଁ ପ୍ରଭୁଙ୍କୁ, ବାବାଙ୍କୁ ସବୁବେଳେ ଏମିତି ମୁଁ ଶୋଇଲା ବିଛଣାରେ ବି ଟିକେ ମୋର ମନେ ପକେଇଥାଏ ମୋ ବାବାଙ୍କୁ। ଛାଡ଼, ଯାହା ହଉ, ପ୍ରଭୁଙ୍କୁ ତ ଡାକିବା। ଆମର ତ ଶେଷ ସମୟ ଆସି ଯାହାହେଲେ ବି ମୋତେ ଅଧା ଉମର ହେଇଗଲାଣି। ଆଉ ଦୁନିଆରେ କ'ଣ ଅଛି? ବାବା ତ ସବୁ ସଂସାର ଦେଲେ, ପିଲା ଛୁଆ ସ୍ୱାମୀ ସବୁ ତ ଦେଲେ। ଯାହା ଯେମିତି ଦୁଃଖ ସୁଖ ସବୁ ଥାଏ, ସବୁ ତ ସରିଗଲାଣି, ଅଧା ଅଧି କିଛି ଭୋଗାଭୋଗ ବି ସରିଗଲାଣି। ମୁଁ ସବୁବେଳେ ବାବାଙ୍କର ଭଜନଟିଏ ଗାଇଥାଏ। मेरे घर के आगे साईनाथ तेरा मंदिर बन जाए, जब खिड़की खोलो तो तेरा दर्शन हो जाए। मेरे घर के आगे साईनाथ तेरा मंदिर बन जाए। ମୁଁ ସବୁବେଳେ ଭଜନ ଗୁଡ଼ାକ ୟୁଟ୍ୟୁବରୁ ଡାଉନଲୋଡ଼ କରେ, ଶୁଣିଥାଏ, ଭିଡ଼ିଓ ଗୁଡ଼ା ମୋତେ ଭଲ ଲାଗିଥାଏ। ଏଇଭଳି ଭଜନ ମୋତେ ସବୁବେଳେ ଭଲ ଲାଗିଥାଏ, ମୁଁ ଶୁଣିଥାଏ ପ୍ରାୟ। ବାବା ବି ସେତେବେଳେ ବୋଧେ ମୋ କଣ୍ଠରେ ଥାଆନ୍ତି କି ଇଚ୍ଛା କରାନ୍ତି, ମୁଁ ଜାଣିନି। କେତେ କିଏ ମୋବାଇଲରେ କେତେ କଥା ଦେଖୁଥିବେ, ମୋର କିନ୍ତୁ ଭଜନ ସବୁବେଳେ, ଭଜନ ମୁଁ ପ୍ରିୟ, ଭଜନ ସବୁବେଳେ ଦେଖୁଥିବି। ତାପରେ ଏମିତି ରାତିରେ ଶୋଇଛି, ବାବା ଯେତେବେଳେ ମୋତେ ସ୍ୱପ୍ନ ଦେଖାନ୍ତି, ମାନେ ସିଏ କ'ଣ କରିବେ, ନେଇଯିବେ ମୋର ପିଲା ଅବସ୍ଥାକୁ। ମାନେ ମୋତେ ଯେତେବେଳେ 12-13 ବର୍ଷ ଏଇଭଳିଆ, ମୋତେ ତ ଏବେ ଅଧା ଉମର ହେଲାଣି, ମାନେ ବିଶ୍ୱାସ କରି ପୁରା 10-12 ବର୍ଷ ବୟସ ଭଳିଆ ମୋତେ ସେ ସ୍ୱପ୍ନ ଦେଖାଉଥିବେ। ଯେମିତି ଗୋଟେ ସେମିଜି ଆଗେ ଥିଲା, ଯେଉଁ ହାତ କଟା ସେମିଜି, ସେଇଭଳିଆ ଚିରାମିରା, ଆଳୁ ସାଳୁ, ମଳିଆ ମଳିଆ ଏମିତିଆ ପିନ୍ଧିଥିବି, ଯେମିତି ଧୂଳିବାଲି, ସେତେବେଳେ ଖେଳିବା, ସଡ଼େଇ ଫଡ଼େଇ, ଯେଉଁ ବୋଉ ବୋଉ ବୋଉକା ଭାତ ଯେଉଁ ଆମେ କରିକି ଖେଳୁ, ତ ଛୁଆବେଳର କଥା କହୁଛି। ସେମିତିଆ ବୟସକୁ ସେ ମୋତେ ନେଇଯାଆନ୍ତି। ଏବେ ବି ସୁଦ୍ଧା ବି ସେମିତି କରୁଛନ୍ତି ବାବା, ଛୋଟବେଳର ଅବସ୍ଥାକୁ ମୋତେ ନେଇଯାଆନ୍ତି। ସେଇଠୁ ରାତିରେ ମୁଁ ଏମିତି ଭଜନ ସବୁବେଳେ କରିଥାଏ। ତାପରେ ଏମିତି ଶୋଇଲା ବେଳେ ବାବାଙ୍କ ସବୁବେଳେ ମୋର ଯେତେବେଳେ ବହୁତ ଦୁଃଖ ଥାଏ, ବେଳେବେଳେ ଜୀବନରେ କିଛି କିଛି ଦିନ, ଗୋଟେ ଗୋଟେ ଦିନ ଏତେ ଦୁଃଖ ଥିବ, ଦୁଃଖ ଗରିବ ପିଛା ଛାଡ଼େନି କଥା କହନ୍ତିନି, ଏତେ ଦୁଃଖ, ଏତେ ଲୁହ, ମାନେ ଦିନ ସାରା ଆପଣ କାନ୍ଦୁଥିବେ, ଆପଣଙ୍କ ମନ ବୁଝୁନଥିବ, ତାପରେ ଆପଣ ଲୁହ ଗଦା ହେଇଥିବ। ବିନା ଦୋଷରେ କିଏ ଦୁଃଖ ଦିଅନ୍ତୁ କି ଦୋଷ ଅଳ୍ପ ଥିଲେ ବି ତାକୁ କି ଆଉ ଟିକେ କଲରିଂ କରିକି ବହୁତ ଦୋଷ ଲଦି ଦେଇକିରି ଦୁଃଖ ଦେଇଥାନ୍ତୁ, ସମସ୍ତେ ମିଶିକିରି ହଉ କି ଯାହା ହଉ, ଟର୍ଚର ଗୋଟେ କଥାରେ କହନ୍ତିନି, ଗୋଟେ ଟର୍ଚର କରୁଛି ସେମିତି। ଏମିତି ଜୀବନରେ ଦୁଃଖ ପ୍ରାୟ ସମସ୍ତେ ପାଇଛନ୍ତି, କିଛି କିଛି ଲୋକ, ମୁଁ ବି ତା ଭିତରେ ଅଛି। ସମସ୍ତଙ୍କ କଥା କହିପାରିବିନି, ସେ ସୌଭାଗ୍ୟ ଆମର ତ ସେ ସୌଭାଗ୍ୟ ଦେଇଛନ୍ତି ଦୁଃଖର ସୌଭାଗ୍ୟ। ଆଉ ସେମିତିଆ ଦୁଃଖର ସୁଖର ସୌଭାଗ୍ୟ ସମସ୍ତଙ୍କ ପାଖରେ ଅଛି ଯଦି ଭଲ କଥା। ମୁଁ ସମସ୍ତଙ୍କ କଥା କହିପାରିବିନି, ଏମିତି କହୁ କହୁ ପାଟିରେ ପଶି ଯାଇଥାଏ। କାହିଁକି କହିବେ, ଆମେ ଦୁଃଖରେ ରହିଲେ ଯେ ସମସ୍ତେ ଦୁଃଖରେ ରହିଛନ୍ତି ସେ କଥା ନୁହେଁ। କାହାର କର୍ମଫଳ ଯେମିତି ହେଲେ ଭୋଗିବାକୁ ପଡ଼ିବ। ମୋର ବେଳେବେଳେ ଦୁଃଖ ଏମିତି ଆସିଥାଏ, ଏମିତି କହୁ କହୁ କହିଦେଇଥାଏ ଉଦାହରଣ ଦେଇକରି ଯେ ମୋ ଭଳିଆ ଦୁଃଖରେ କେହି ନ ରହନ୍ତୁ। ଆପଣମାନେ ସବୁବେଳେ ବିଶ୍ୱାସ କରିଥିବେ ଦିଦି ସବୁବେଳେ ଭଲରେ ଅଛନ୍ତି, କିନ୍ତୁ ମୁଁ ସବୁବେଳେ ଦୁଃଖରୁ ସୁଖରେ ଅଛି। ଆଉ ଦୁଃଖ ଦେବା ଲୋକ ସିଏ ଏପର୍ଯ୍ୟନ୍ତ ତାଙ୍କର ଅଳ୍ପ ଅଳ୍ପ କିଛି ସମୟ ଆସିଗଲାଣି, ଭୋଗାଭୋଗ ତାଙ୍କର ଆରମ୍ଭ ହେଇଗଲାଣି। ହୁଏତ ଅନୁଭବ ଲୁଚି ଲୁଚିକିରି କରୁଥିବେ। କହନ୍ତିନି, ଚୋର ମା କାନ୍ଦେ ନା, ଆଖି ମଳି ମଳି କାନ୍ଦେ, ସେମିତି ସେ ଲୁଚି ଲୁଚିକିରି ଅନୁଭବ କରୁଥିବେ, କିନ୍ତୁ ଯେଉଁଟା ଭୋଗୁଥିବେ ସେଟା ତ ଆଉ କ୍ଲିଅର କରିବେନି ସେ। ଛାଡ଼, ଯେଉଁମାନେ ଦୁଃଖ ଦେଇଛନ୍ତି, ଏମିତି ତାଙ୍କ ଦୁଃଖ ମୁଁ ନ ସହିପାରି ବାବାଙ୍କ ପାଖରେ ମୁଁ ସବୁବେଳେ କାନ୍ଦିଥାଏ, ସନ୍ଧ୍ୟାବେଳେ କାନ୍ଦିଥାଏ। ଯେ ବାବା, ଗରିବ କ'ଣ ପିଛା ଛାଡ଼ିବନି? ଦୁଃଖ କ'ଣ ପିଛା ଛାଡ଼ିବନି? ମୋରି ଭାଗ୍ୟରେ କ'ଣ ଏତେ ଦୁଃଖ ଲେଖିଦେଇଛନ୍ତି ଆପଣ? ସବୁ ଶୁଣୁଛନ୍ତି ବାବା, ମୋ କଥା ଶୁଣୁଛନ୍ତି, ମୋତେ ଦେଖୁଛନ୍ତି, ମୁଁ କ'ଣ କହୁଛି? ଏମିତି ସବୁ ସନ୍ଧ୍ୟା ସମୟରେ ମୁଁ କହି କହିକି ଆସିଥାଏ। ଯେତେବେଳେ ମୁଁ ରାତିରେ ଶୋଇଥାଏ, ଭଜନ ଟିକେ କରିକିରି ମୋର ଶ୍ଲୋକ ଯେତିକି ଜାଣିଛି ବାବାଙ୍କୁ ଟିକେ ସମର୍ପଣ କରି ମୁଁ ମୋର ଦୁଃଖ ସୁଖ ଜଣେଇକି ଶୋଇଥାଏ। ତାପରେ ଦିନେ ରାତିରେ ଚାଲି ଆସିଲେ ବାବା। ବାବା କେମିତି ରୂପରେ ଦର୍ଶନ ଦିଅନ୍ତି, ମାନେ ଯୁବା ଅବସ୍ଥା, ଛୋଟ ପିଲା, ବୃଦ୍ଧା ବୃଦ୍ଧି, ଏମିତି ବାବା ଫକୀର ବେଶରେ ସେଦିନ ମୋତେ ଦର୍ଶନ ଦେଇଥିଲେ। ପୁଣି ବୟସ, ଫକୀରଙ୍କର ବୟସ ଅଛି ପ୍ରାୟ, ବେଳେବେଳେ ଲାଗୁଥାନ୍ତି 18-19 ବର୍ଷର, ପୁଣି ବେଳେବେଳେ ସେ ସ୍ୱପ୍ନ ମାଧ୍ୟମରେ 20-25 ବର୍ଷର, ଏମିତି ବି ବୟସଟା ଚେଞ୍ଜ ଭଳିଆ ଲାଗୁଥାଏ। ତାପରେ ସିଏ କ'ଣ କରିଛନ୍ତି, ମାନେ ଯେମିତି ଯେଉଁ ଫକୀର ଯେମିତି ପକାନ୍ତିନି ମାଳି, ମାନେ 7 କଲର୍ର ମାଳି, ବଡ଼ ବଡ଼ ସାଇଜ୍ର ମାଳି, 2ଟା 3ଟା ଏମିତି ଲମ୍ବା ଲମ୍ବା ପୁରା ପକେଇଛନ୍ତି। ଆଉ ମୁଣ୍ଡରେ ଗୋଟିଏ ପଟି ବାନ୍ଧିଛନ୍ତି, ପୁରା କଳାର ପଟି, କଳାର ଡ୍ରେସ୍, ଯେମିତି ଶନି ଗୋସାଇଁ ଆମର ପିନ୍ଧନ୍ତି, ଶନି ଠାକୁର, କଳାର ଡ୍ରେସ୍ ପିନ୍ଧିଛନ୍ତି। ମୋତେ ସେଇ ଆମ ଘର, ମୋ ଜନ୍ମ ମାଟିକିରି ମୋତେ ଦେଖାଉଛନ୍ତି। ମୁଁ ଯେମିତି ଆମର ବିଲ ବାଡ଼ି ଗଡ଼ିଆ ବାରିଘର ସବୁ ଆମର ବହୁତ ଅଛି, ଯେମିତି ଖରାବେଳେ ଆମ୍ବ ତୋଟାରେ ଯାଇକିରି ଆମ୍ବ ଝଡ଼ୁଥିବ ବୋଲି ଛକିକିରି ସେଠି ସବ ପାରିକିରି ଆମ୍ବ ଗୋଟଉ, ସେଠି ଚୁଲି ଚୁଲି ଖେଳୁ, ମାନେ ଛୋଟ ଛୋଟ 3ଟା ଗାତ, ମାନେ ଗାତ କରିକି 3ଟା ସଢ଼େଇ ଥୋଇକିରି ଯେମିତି ଆମେ କରୁ, ତେନ୍ତୁଲି ଝୋଳ ପାଣି କରୁ, ଯାହା ଆମର ଛୋଟବେଳର କଥା, ମୁଁ ସେମିତି ମୋତେ ସେଇ ଷ୍ଟେଜ୍କୁ ନେଇଯାଆନ୍ତି ବାବା, ମନ ପକାଇ ଦିଅନ୍ତି ଯେ ତୁ ସେମିତି ସେ ଅବସ୍ଥାରେ ମୁଁ ଥାଏ। ମୋତେ ବେଶୀ ସୁନ୍ଦର ଲାଗେ ସେ ସ୍ୱପ୍ନ ଗୁଡ଼ାକ। ମୁଁ ବହୁତ ବାବାଙ୍କୁ ଧନ୍ୟବାଦ ଦେଇଥାଏ। ପିଲାଦିନର କଥା ସବୁ ମନେ ପକାଇ ଦେଇଥାନ୍ତି, କିଛି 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 ସ୍ମୃତି ଏମିତି ଦେଖେଇଥାନ୍ତି। ସେଇଭଳିଆ ଜନ୍ମମାଟିକି ମୋର ନେଇଛନ୍ତି ବାବା, ମୋତେ ଦେଖେଇ ଦେଉଛନ୍ତି ଯେମିତି ତାଙ୍କର ଧରନ୍ତି ନଡ଼ିଆ ଭଳିଆ ଲମ୍ବାଳିଆ, ଯେଉଁ ଭିକ୍ଷା ମାଗନ୍ତି କଳାର ସଢ଼େଇ ଭଳିଆ ଯେମିତିଆ, ସେ ସେଇଭଳିଆ ଧରିଛନ୍ତି, ମାଳି ସବୁ ପକେଇଛନ୍ତି। ମୋତେ ସେଇଠୁ ମାନେ ଦର୍ଶନ ଦେଲେ। ସେଇଠୁ ମୁଁ ବାବାଙ୍କୁ ପଚାରି, ମୁଁ ବାବା ବୋଲି ଜାଣିନି, ମୁଁ କହିଲି ଆଉ ଆପଣ ଏମିତି ଗଡ଼ିଆ, ସେ ଗଡ଼ିଆ, ଗଡ଼ିଆ ବଡ଼ ଗଡ଼ିଆଟା ମୁଁ ଦେଖୁଛି, ବଡ଼ ଗଡ଼ିଆଟା ଯେଉଁ ଗଡ଼ିଆରେ ମୁଁ ମାନେ ଛୋଟବେଳେ ଗାଧୋଉଥିଲି, ଆଉ ଜଣଙ୍କ ଗଡ଼ିଆ, ସେ ବଡ଼ବାପାଙ୍କର ଗଡ଼ିଆ, ସେଠି ମୁଁ ଦେଖୁଛି ସିଏ ଗଡ଼ିଆ ଧିଅରେ ଅଛନ୍ତି, କିନ୍ତୁ ମୁଁ ରାସ୍ତା ଉପରେ ଅଛି, କିନ୍ତୁ ତାଙ୍କ ହାତଟା ସେ ଯେଉଁ ସଢ଼େଇ ଧରିଛନ୍ତି ସେ ମୋ ଆଡ଼କୁ କିଛି ଦେଉଛନ୍ତି ତା ଦେହରେ। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ କହୁଛି ଇଏ କ'ଣ, ଏ ଲୋକଟା କ'ଣ ଗଡ଼ିଆରେ ବୁଡ଼ି ଯାଉନି? ତୁଠ ତ ନାହିଁ। ତୁଠ ମାନେ ବିଶ୍ୱାସ କରିବେନି, ବେଳେବେଳେ ନୂଆ ନୂଆ ଯେତେବେଳେ ଗଡ଼ିଆ ଖୋଳା ହେଉଥିବ ତୁଠ ନଥିବ, ପଙ୍କ କାଦୁଆରେ ଆମେ ଗାଧେଇନେ ବହୁତ, ସମସ୍ତେ ବି ଗାଧେଇଥିବେ, କିଛି କିଛି ଲୋକ ଗାଧେଇଛନ୍ତି। ଆଉ ଯିଏ କୋଟିପତି ଛୁଆ ତାଙ୍କ କଥା କହିପାରିବିନି, ସେ ତ ଜନ୍ମରୁ ତାଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ କୋଠା ଘର ଭଗବାନ ଖୁସିରେ ରଖିଥାନ୍ତୁ, ସେମିତି ଭଗବାନ ଭଲରେ ଯାହାକୁ ରଖିଛନ୍ତି ସେ ତ ଅନୁଭବ କରିପାରିବନି। ଆମ ଭଳିଆ ଦୁଃଖୀ ଗରିବ ଯିଏ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଛୁଆ, ସେମାନେ ତ ନିହାତି ବାରିଘର ଗଡ଼ିଆ ପୋଖରୀ ପାଣି କାଦୁଅରେ ଖେଳିଛନ୍ତି, ବୁଲିଛନ୍ତି। ଆମେ ବି ତା ଭିତରୁ ଜଣେ ଜଣେ। ଏବେ ହୁଏତ ବାବା ଆମକୁ ଭଲରେ ରଖିଥାଇପାରନ୍ତି, କିନ୍ତୁ ଆମେ ସେତେବେଳେ ଗଡ଼ିଆ ପୋଖରୀରେ ଗାଧୋଉଥାଉ। ଏବେ ଆମେ ଗଡ଼ିଆ ପୋଖରୀ ପ୍ରାୟ ବାହାଘର ପରେ ମୁଁ ଗଡ଼ିଆ ପୋଖରୀରେ ଗାଧୋଇବା ମୋର ବନ୍ଦ ହେଇଯାଇଛି। ବାବା ଯେତେବେଳେ ଯେମିତି ଆମକୁ ରଖିଥିଲେ, ଜନ୍ମମାଟି କଥା କହୁଛି, ସେଇ ଜାଗାକୁ ବାବା ନେଇଛନ୍ତି। ମୁଁ ଦେଖୁଛି ସେ ଲୋକ ଜଣେ 18-19 ବର୍ଷ ଭଳିଆ ମୋତେ ପ୍ରଥମ ଦେଖାଗଲେ, ତାପରେ ପୁଣି 25-26 ବର୍ଷ ଭଳିଆ ଦେଖାଯାଉଛନ୍ତି। ଫକୀର ଏମିତି ସବୁ ମାଳି ପକେଇଛନ୍ତି, ମୋତେ ସେଇଠୁ କିଛି ଦେଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପଙ୍କ ଭିତରେ ରହିକିରି ସେ ପୁଣି ମାନେ ବିଶ୍ୱାସ କରିବେନି, ପଙ୍କ ଭିତରେ ତୁଠଟା ତାଙ୍କର ଦେଖାଯାଉନି, କିନ୍ତୁ ସେ ପଙ୍କ ଦେହରେ ଠିଆ ହେଇଛନ୍ତି, ତାଙ୍କୁ କିଛି ଅସୁବିଧା ହେଉନି। କିନ୍ତୁ ମୁଁ ଦେଖିଲା ଲୋକ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ କହୁଛି କ'ଣ ପଙ୍କ ଭିତରେ ଗଡ଼ିଆ ଭିତରେ ସେ ଗଳି ପଡ଼ୁନାହାନ୍ତି? ମୁଁ ପୁଣି ମେନ୍ ରୋଡ଼ରେ। ବିଶ୍ୱାସ କରନି, ବାବା ମୋତେ କ'ଣ ସବୁ ଦେଲେ। ତାପରେ କହିଲେ ଖୁସି ତ? ମୁଁ କହିଲି ଆପଣ କିଏ? ନା ରାତିରେ କାନ୍ଦୁଥିଲୁ ନା, ରାତିରେ ଡାକୁଥିଲୁ ନା, ଚିହ୍ନି ପାରୁନି ଏବେ? ମୁଁ କହିଲି କି ନା ମୁଁ ହେଉଛି ସାଇ। ବିଶ୍ୱାସ କରିବେନି, ଫକୀର ରୂପରେ ଦର୍ଶନ ଦିଅନ୍ତି, ସବୁ ରୂପରେ। ସେତେବେଳେ ମୁଁ ଯେଉଁ ଷ୍ଟେଜ୍ରେ ସ୍ୱପ୍ନଟା ଦେଖୁଛି, ମୁଁ ଏବେକା କଥା କହୁଛି, ମାନେ 3-4 ବର୍ଷର କଥା କହୁଛି, କିନ୍ତୁ ସେତେବେଳେ ମୁଁ ଯେଉଁ ଛୋଟ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖୁଥିଲି, ମୁଁ ସାଇ ଫାଇ କିଛି ଜାଣିନି, କାରଣ ମୋତେ ସେ ଷ୍ଟେଜ୍କୁ ସେ ନେଇଯାଇଛନ୍ତି ପୁରା ଟିକି ଅବସ୍ଥାକୁ, ମାନେ 10-12 ବର୍ଷର ଛୁଆ, ସାଇ ଫାଇ କ'ଣ ମୁଁ ତ ଜାଣିନି କିଏ କ'ଣ। କିନ୍ତୁ ଯେତେବେଳେ ବିଶ୍ୱାସ କରିବେନି, ଛୋଟବେଳର ମୋ ସହିତ ସମ୍ପର୍କ, ମୁଁ ତାଙ୍କୁ ପଚାରିଥିଲି ଯେ ମୁଁ ତ ଏବେ ଭିଡ଼ିଓରେ ଆପଣ ବୋଲି କହୁଛି, ସେତେବେଳେ ମୁଁ ତମେ ତମେ ତାଙ୍କୁ କହୁଥାଏ ଯେ ତମେ ଯଦି କହୁଛ ସାଇ, ଆଉ ତାଙ୍କ ସାଙ୍ଗରେ ମାନେ ଏମିତି ମାନେ ଆର୍ଗୁମେଣ୍ଟ ଯୁକ୍ତିତର୍କ ଯେମିତି କରନ୍ତି, ହେଲା କହିଲ ତମେ ମୋ ସହିତ କେତେ ଦିନର ସମ୍ପର୍କ, କେମିତି ଚିହ୍ନିଛ ମୋତେ, କେମିତି ଜାଣିଲ? ନା ମୁଁ 37 ବର୍ଷର ସମ୍ପର୍କ। ବିଶ୍ୱାସ କରିବେନି, ସତ୍ୟସାଇ ଭଉଣୀ ହେଇକିରି ମୋତେ କହୁଛନ୍ତି ଯେ 37 ବର୍ଷର ସମ୍ପର୍କ ତୋ ସହିତ ମୋର। ମୁଁ ସେଇଠୁ ନିଦ ଭାଙ୍ଗି ଯାଇଛି। ବାବା କ'ଣ ଦେଲେ ନଦେଲେ ସେ ତ ଆଉ କିଛି ବି ମୁଁ ଭୁଲିଗଲି, ଆପଣମାନଙ୍କୁ ମିଛ କହିପାରିବିନି, କିଛି ବି ଆଉ ମୋର ମନେ ରହିଲାନି। କିନ୍ତୁ ଏତିକି ମୁଁ ଯେତିକିଟା ଦେଖିଛି ଆପଣମାନଙ୍କ, ସବୁ ବାପା ସବୁ ସ୍ୱପ୍ନ ଦେଖାନ୍ତିନି, ସବୁ ଫୁଲଫିଲ୍ କରନ୍ତିନି, ଅଧା ବାଟରେ ସିଏ ଆପଣଙ୍କୁ ଛାଡ଼ି ଦେଇ ପଳେଇବେ। ଯେମିତି ଆପଣ ରାତି ପାଇଲେ ଯାକେ କାନ୍ଦୁଥିବେ, ମନ ପକାଉଥିବେ, ଗୁଣି ହେଉଥିବେ। ଏଇଭଳି ମୋର ସାଇ, ତାଙ୍କର ଆଚରଣ ଠିକ୍ ଏଇଭଳି। ସେ ଅଧିକା ଗପିବାକୁ ଭଲ ପାଆନ୍ତିନି, ଅଧିକା ଦର୍ଶନ ଦେବାକୁ ଏତେ ତାଙ୍କର ଇଏ, ଛକ୍ ଛାକ୍ ଠକ୍ ଠାକ୍, ମାନେ ଅତି କତେ ଗୋଟେ ସେକେଣ୍ଡରେ। ଆପଣ ବିଶ୍ୱାସ କରିବେନି, ଆମେ ତ ତାକୁ ବର୍ଣ୍ଣନା କଲୁ ଯାଇ 10-15 ମିନିଟ୍ ହେଇଯାଇପାରେ। ବିଶ୍ୱାସ କରିବେନି, ଅତି କେତେ ସେକେଣ୍ଡ ଲାଗିବନି, ସିଏ କହିଦେଇକିରି ପଳେଇବେ, ବିଶ୍ୱାସ କରିବେନି। ତାପରେ ମୁଁ ନିଦ ଭାଙ୍ଗିଗଲା ପରେ ମୁଁ ତାକୁ ଆଗ 5 ମିନିଟ୍ ବସିକିରି ଚିନ୍ତା କରିବି କିଏ ଆଇଥିଲା କ'ଣ। ପୁଣି ମୋ ବୟସ ଅନୁକ୍ରମେ ମୋତେ ପୁଣି ମୋ ନର୍ମାଲ ଅବସ୍ଥାକୁ ମୁଁ ପଳେଇ ଆସିଲି। ଛୋଟବେଳର ସେ ଯେଉଁ ଜିନିଷ ମୋତେ ଦେଖିଲେ, ମୁଁ ଏଡ଼ିକିଟି ହେଇଥିଲି ଏମିତି, ସେତେବେଳେ ସେମିତି ଥିଲା, ହାତ ଗୋଡ଼ ସେମିତି, ଯେଉଁ ଛିଣ୍ଡା ମିଣ୍ଡା ଆଡ଼ୁ ସାଡ଼ୁ ମଳି କୁଚଡ଼ ସେସବୁ ଏଇଭଳିଆ। ଛୋଟବେଳର ଯେଉଁ ବାଲି ଧୂଳି ଖେଳ, ଶାନ୍ତ ଖରାବେଳିଆ ଯେଉଁ ଆମ୍ବ ଗୋଟା, ବାରିରେ ଆମ୍ବ ଗଛ ପ୍ରବଳ ଥାଏ ଆମର, ଗୁଆ ପଣସ ଆମ୍ବ ବହୁତ ଆମର ବାରିଘର। ଆଉ ଖରାବେଳେ ଆମେ ଭାଇ ଭଉଣୀ କେବେ ଶୋଉନା, ସବୁବେଳେ ଜାଗ୍ରତ। ଆଉ ସେତେବେଳେ ଆଉ ପାଠ ଫାଠରେ ମନ ନଥାଏ, ସେ ଆମ୍ବ ଗଛ କତିରେ ଖାଲି ଖେଳିବୁ, ନୂଆ ବୋହୂ ହବୁ, ଛୁଆ ଚୁଲି କରିବୁ, ଏଇଭଳିଆ ସବୁ। ଆଉ ସବୁ ଭାଇ ଭଉଣୀ ମିଶିକିରି ଗାଁରେ ବି କିଛି ସାଙ୍ଗ ଥାଆନ୍ତି, ମିଶି ଯାଇଥାଉ। ଆଉ ଖରାବେଳ ସାରା ପବନ, ସୁଲୁସୁଲିଆ ପବନ, ଆମ୍ବ ଟକ୍ ଟକ୍ ଗଳୁଥିବ, ପାଚିଲା ଆମ୍ବ, ମିଠା ଆମ୍ବ, ଏଇଭଳିଆ ଅବସ୍ଥା। ସେଇ ଅବସ୍ଥାକୁ ମୋତେ ନେଇଯାଆନ୍ତି। ମୁଁ ବି ସତରେ ସାଇଙ୍କି ଯେତେ ଧନ୍ୟବାଦ ଦେଲେ ବି ସବୁ ନିଆଁଟ ହେବ। ସାଇ ଯେତେବେଳେ ମୋତେ ସେଇ ଷ୍ଟେଜକୁ ନେଇଯାଏ, ଏମିତି ଆମେ ତ ମନ ପକାଉ, ଏକାଟିଆ ଭାବୁ ଯେ ଛୋଟବେଳର ପିଲାଦିନର ଏଇଭଳିଆ କଥା। କିନ୍ତୁ ଯେତେବେଳେ ବାବା ତାକୁ ଟେଲିକାଷ୍ଟ କରି ଦେଖାନ୍ତି, ଆମ ସହିତ ଖେଳନ୍ତି ବୁଲନ୍ତି, ଆମ ସହିତ କଥା ହେଇଥାନ୍ତି, ତାପରେ ମୁଁ ବାବାଙ୍କୁ ଧନ୍ୟବାଦ ଦେଇଥାଏ, ବାବା ଆପଣ ଯଦି କୃପା ନ କରିଥାନ୍ତି ଏ ସ୍ୱପ୍ନ ଟିକେ ବି ମୁଁ ଦେଖିପାରନ୍ତିନି। ସେତେବେଳେ ଅନୁଭୂତି ଚ୍ୟାନେଲରେ ଆମେ ଦେଖିଥାଉ ଯେ ବାବା ଯାହାକୁ କୃପା ନ କରିବେ ସେ ଶିରିରେ ଯାଇପାରିବନି, ଆଉ ବାବା ଯାହାକୁ କୃପା ନ କରିବେ ତା ଘର ଅନ୍ଧାର। ବାବା ଯଦି ଚାହିଁବେ ତା ଘରେ ପାଦ ନିଶ୍ଚିତ ପଡ଼ିବ। ତମେ ଡାକ କି ନ ଡାକ, ଭକ୍ତି କର କି ନ କର, ଯେତେବେଳେ ବାବାଙ୍କର ସମୟ ଆସିଯିବ, ବାବା ନିଶ୍ଚିତ ଆପଣଙ୍କୁ କବାଟ ବାଡ଼େଇ, ଗେଟ୍ ବାଡ଼େଇକି ଆପଣଙ୍କୁ ଡାକିବେ। କେଉଁ ରୂପରେ ଡାକିବେ, କ'ଣ କରିବେ ଠିକ୍ ନାହିଁ, ବିଶ୍ୱାସ କରିବେନି। କେବଳ ଶ୍ରଦ୍ଧା ସବୁରି ରଖିବା ଦରକାର, ଭଲ ପାଇବା ଦରକାର। ବାବାଙ୍କୁ ଆମେ ଯେତିକି ଭଲ ପାଇବା, ଜୟାମନି ଯେସା ଭାବ ତୟା ତେସା ଅନୁଭବ। ବାବାଙ୍କୁ ଆମେ ଯେମିତି ଡାକିବା, ବାବା ଆମକୁ ସେମିତି ଦର୍ଶନ ଦେବେ। ଆଉ ବାବା ଏତେ ପ୍ରକାର ଦର୍ଶନ ମୋତେ ରିଏଲ୍ ଦର୍ଶନ ଦେଇଛନ୍ତି, ମୁଁ ବାବାଙ୍କୁ ନିନ୍ଦି ପାରିବିନି। ଯଦି ପୁଣି ମୋତେ ମଣିଷ ଜନ୍ମ ବାବା ଦିଅନ୍ତି, ସତରେ ମୋ ସାଇ ଛଡ଼ା ମୁଁ ଜମା ବଞ୍ଚିପାରିବିନି। ମୋ ସାଇ ମୋ ଗୁରୁଦେବ, ସାଇ ମୋ ବାବା, ସାଇ ମୋର ସବୁ କିଛି। ଆପଣମାନଙ୍କୁ ମୁଁ ମିଛ କହୁନି, ମୋ ବାବାଙ୍କ ରାଣ ଖାଇବିନି, କିନ୍ତୁ ମୋ ବାବାଙ୍କୁ ମୁଁ ଭାରି ଭଲ ପାଏ। ଆଉ ଯଦି ମୋର ପୁଣି ଯଦି ମା ହେଇକି ମୁଁ ଆସିବି, ତାହେଲେ ମୋତେ ସାଇ ଭଳିଆ ପୁଅ ଦରକାର। ମୋର ସାଇ ମୋର ଗୋଟିଏ ପୁଅ ଦରକାର, ମୋର ଆଉ କିଛି ଦରକାର ନାହିଁ, କେବଳ ମୋର ସାଇ ଗୋଟିଏ ଦରକାର। ଯଦି ସାଇ ଗୋଟିଏ ମୋର ପୁଅ ରହିଲା ନା, ମୁଁ ତ ଠିକ୍ ରାସ୍ତାରେ ମୋତେ ସାଇ ନେବେ, ଅବାଟକୁ ନେବେନି, ଭଲ ମଣିଷଟିଏ କରିଥିବେ ନିଶ୍ଚିତ, ପୂଜା ପାଠ ଭକ୍ତି ସବୁ କରିଥିବେ ନିଶ୍ଚିତ। ତେଣୁକରି ମୁଁ କାହା ଦୁଃଖ ଏବେ ବି ସହିପାରେ ନା। ଆପଣମାନେ ବିଶ୍ୱାସ କରିବେନି, ଆମର ଆଜି କଥା କହୁଛି ଯେ ଗୋଟେ ଷଣ୍ଢଟା ଆସିକିରି ଶୋଇଛି, ବହୁତ ଦୁର୍ବଳ ହେଇଯାଇଛି, ତାକୁ ଗାଡ଼ି ବାଡ଼େଇ ଦେଇଥିଲା। ଆଉ ଏମିତି ବି ତାର ଯେମିତି ତା ପଛରେ କିଏ ହାଣିଛି, ମୁଁ ଭାବିଲି କିଏ ହାଣିଛି ବୋଲି, କିନ୍ତୁ ଆମର ପଡ଼ୋଶୀ ଅଛନ୍ତି ଭଡ଼ା ସବୁ ସ୍ତ୍ରୀ ଲୋକ, ସେ କହିଲେ ନାଇଁ ଗାଡ଼ି ବାଡ଼େଇ ଦେଇଛି ବୋଲି। ବିଶ୍ୱାସ କରି ବହୁତ ଦୁର୍ବଳ ହେଇକି ଶୋଇଛି। ମୁଁ ଯେତେବେଳେ ସକାଳୁ ଦାଣ୍ଡ ଓଳିଆକୁ ଯାଏ, ଦେଖି ମନ କ'ଣ ହେଇଗଲା। ମୁଁ କହିଲି ଉଠିବାର ତାକତ ନାହିଁ। ସାଙ୍ଗେ ସାଙ୍ଗେ ମୁଁ କହିଲି ନାଇଁ, ମୋର ଚୂଡ଼ା ଯାହା ଥିଲା ନେଇକିରି ମୁଁ ତାକୁ ଖୋଇ ଦେଇକି ଆସିଲି। ରଖୁଛି, ସାଇରାମ।